ଖାଦ୍ୟର ସ୍ୱାଦ ଠାରୁ ନେଇ ହଜମ ପର୍ଯ୍ୟନ୍ତ ଯାତ୍ରା ଭାଗ ଦୁଇ। ଏହି ଭିଡିଓର ଉଦ୍ଦେଶ୍ୟ ହେଉଛି କ ପାଟିରେ ଖାଇବା ଠାରୁ ପେଟ ପର୍ଯ୍ୟନ୍ତ ଯାତ୍ରାକୁ ବୁଝିବା, ଖ ଲୁଣ ଚିନିର ମିଶ୍ରଣର ମହତ୍ତ୍ୱକୁ ବୁଝିବା, ଗ ସ୍ୱଚ୍ଛ ଓ ସନ୍ତୁଳିତ ଆହାର କାହିଁକି ଆବଶ୍ୟକ ଆମର ବିକାଶ ପାଇଁ ତାହା ଜାଣିବା। ନମସ୍କାର ସାଙ୍ଗମାନେ, ଆଶା କରୁଛି ତୁମେମାନେ ସୁସ୍ଥ ଅଛ। ମୁଁ ପୁଣି ଆସିଯାଇଛି ତୁମ ସଭିଙ୍କୁ ସୁସ୍ଥ କରିବା ପାଇଁ। ତୁମର ମନେ ଥିବ ଯେ କାଲି ମିନୁର ମା ଗୀତା, ରମେଶ ଓ ମିନୁକୁ ଖାଇବାର ସ୍ୱାଦ ଠାରୁ ପାଚନ ପର୍ଯ୍ୟନ୍ତ ଯାତ୍ରାର ବିଷୟରେ କହୁଥିଲେ। ପିଲାମାନେ ବହୁତ ସୂଚନା ଏକାଠି କରିସାରିଥିଲେ, କିନ୍ତୁ ରମେଶ ମନରେ ଗୋଟିଏ ପ୍ରଶ୍ନ ଥିଲା। ଆସନ୍ତୁ ତା ପ୍ରଶ୍ନର ଉତ୍ତର ଖୋଜିବା। ସ୍କୁଲରୁ ଫେରିବା ସମୟରେ ମିନୁ, ଗୀତା ଓ ରମେଶ କଥା ହଉଥିଲେ। ମିନୁ, ଚାଲ ତମ ଘରକୁ ଯିବା, ମାଉସୀଙ୍କ ଠାରୁ ଖାଦ୍ୟର ପାଚନ କ୍ରିୟା ବିଷୟରେ ବୁଝିବା। ହଁ ମିନୁ, ମୋର ପ୍ରଶ୍ନର ଉତ୍ତର ମଧ୍ୟ ନେବାକୁ ଅଛି ମତେ। କଣ ଥିଲା ତମର ପ୍ରଶ୍ନ ରମେଶ? ମତେ ମାଉସୀଙ୍କୁ ପଚାରିବାର ଥିଲା ଯେ ଖାଦ୍ୟ ପାଟିରୁ ପେଟ ପର୍ଯ୍ୟନ୍ତ କିପରି ଯାଇଥାଏ। ହଁ ଚାଲ ସାଙ୍ଗମାନେ ମୋ ଘରକୁ ଯିବା, ମା ଆମକୁ ଅପେକ୍ଷା କରିଥିବେ। ମା ମା, ଦେଖ ଆମେ ସମସ୍ତେ ଆସିଗଲୁ, ଏବେ ଆମକୁ ଖାଦ୍ୟର ପରବର୍ତ୍ତୀ ଯାତ୍ରା ବିଷୟରେ କୁହ ନା। ଆସ ପିଲାମାନେ ବସ, ନିଅ ଏବେ କିଛି ଫଳ ଖାଇ ନିଅ, ଭୋକ ଲାଗୁଥିବ। ମୋର ମନେ ଅଛି ମାଉସୀ, ମତେ 32 ଥର ଚୋବେଇବାକୁ ହବ। ହଁ ରମେଶ ସାବାସ। କୁହ ମାଉସୀ, ଖାଦ୍ୟ ପାଟିରୁ ପେଟକୁ କିପରି ଯାଇଥାଏ? ଆଚ୍ଛା ପିଲାମାନେ କୁହ, ଖାଦ୍ୟକୁ ଚୋବାଇବା ପରେ ଖାଦ୍ୟ କେଉଁଠାକୁ ଯାଇଥାଏ? ପେଟକୁ। ଆଉ ପେଟକୁ କିପରି ଯାଇଥାଏ? ଖାଦ୍ୟ ନଳୀ ଦେଇ। ହଁ, ଖାଦ୍ୟ ମୁହଁରୁ ଖାଦ୍ୟ ନଳୀ ଦେଇ ଆମର ପେଟକୁ ଯାଇଥାଏ। ସେଠାରେ ଆମର ପେଟ ଖାଦ୍ୟରୁ ଭଲ ପଦାର୍ଥ, ପୁଷ୍ଟିକର ତତ୍ତ୍ୱ ବାହାର କରିଥାଏ ଏବଂ ବାକି ଅନାବଶ୍ୟକ ପଦାର୍ଥକୁ ଆଗକୁ ପଠାଇ ଦେଇଥାଏ। ଏହାଦ୍ୱାରା ଆମକୁ ପୁରା ଦିନର କାମ କରିବାର, ପଢିବା ପାଇଁ ଓ ଖେଳକୁଦ କରିବା ପାଇଁ ଶକ୍ତି ମିଳିଥାଏ। କେତେ ଚମତ୍କାରୀ ନା ଆମର ଏଇ ଯାତ୍ରା ସାଙ୍ଗମାନେ! ଲାଗୁଛି ରାଜା ଉଠିଗଲାଣି, ତାକୁ ଏବେ ଭୋକ ଲାଗୁଥିବ। ରାଜାକୁ ଭୋକ ଲାଗିଛି, ମୁଁ ତାକୁ କ୍ଷୀର ପିଆଇ ଦେଉଛି। ମାଉସୀ, ତୁମେ କେମିତି ଜାଣିଲ ଯେ ରାଜା ଭୋକିଲା ଅଛି? ରାଜା ବହୁତ ଛୋଟ ଅଛି, ଯେତେବେଳେ ତାକୁ ଭୋକ ଲାଗିଥାଏ ସେତେବେଳେ ସେ କାନ୍ଦିଥାଏ। ମୁଁ ବୁଝିଯାଏ ଯେ ତାକୁ ଭୋକ ଲାଗୁଥିବ। ଆଚ୍ଛା ତମେମାନେ ଏବେ କୁହ ଯେ ଯଦି ତମେ ବହୁତ ସମୟ ଧରି ଭୋକିଲା ରୁହ ତେବେ ତମକୁ କେମିତି ଲାଗିଥାଏ? ମୋର ତ ମୁଣ୍ଡ ବୁଲେଇ ଯାଏ। କେହି ହସିବ ନାହିଁ, ଯେତେବେଳେ ମତେ ଭୋକ ଲାଗିଥାଏ ମୋ ପେଟରୁ ଗୁଡୁ ଗୁଡୁ ଶବ୍ଦ ଆସିଥାଏ। ହଁ, ଆମ ପେଟରୁ ମଧ୍ୟ ଶବ୍ଦ ଆସିଥାଏ। ଯେତେବେଳେ ଆମକୁ ଭୋକ ଲାଗିଥାଏ ଓ ବହୁତ ସମୟ ଧରି ଆମେ କିଛି ଖାଇ ନଥାଉ ସେତେବେଳେ ଆମକୁ ବହୁତ ହାଲିଆ ଲାଗିଥାଏ, ଆମର ମୁଣ୍ଡ ବିନ୍ଧା ହେଇଥାଏ, ଛୋଟ ପିଲାମାନେ କାନ୍ଦିଥାନ୍ତି ଏବଂ ହଁ, ଆମ ପେଟରୁ ଗୁଡୁ ଗୁଡୁ ଶବ୍ଦ ମଧ୍ୟ ଆସିଥାଏ। ତୁମେ କୁହ, ତୁମେ ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଥାଅ ସେତେବେଳେ ତୁମକୁ କେମିତି ଲାଗିଥାଏ? ମିନୁ, ଆଜି ତ ମାଉସୀ ଆମକୁ ବହୁତ ଗୁଡେ ମଜା କଥା କହିଲେ, ତମ ଘରକୁ ଆସିବା ସାର୍ଥକ ହେଲା। ଚାଲ ଗୀତା, ମା ଆମକୁ କଣ ସବୁ କହିଲେ ତାହାକୁ ଗୋଟିଏ ଥର ଦୋହରାଇବା।
ଚାଲେ ସାଙ୍ଗମାନେ ଏବେ ଆରମ୍ଭ କରିବା। ଆମର ପାଟିର ଜିଭରେ ପ୍ରତି ସ୍ୱାଦର ଏକ ବିଶେଷ ସ୍ଥାନ ରହିଛି। ଲାଳ କାରଣରୁ ଆମେ ଖାଦ୍ୟକୁ ଚୋବାଇବାରେ ସହାୟତା ମିଳିଥାଏ ଓ ଆମେ ଖାଦ୍ୟକୁ ଭଲ ଭାବରେ ଗିଳି ପାରିଥାଉ। ଆମେ ଖାଦ୍ୟକୁ ଧୀରେ ଧୀରେ ଚୋବାଇ କରି ଖାଇବା ଆବଶ୍ୟକ। ଖାଦ୍ୟ ମୁହଁରୁ ଖାଦ୍ୟ ନଳୀକୁ ଯାଇଥାଏ ଆଉ ସେଠୁ ଆମର ପେଟକୁ ଯାଇଥାଏ। ଯେତେବେଳେ ଆମକୁ ଭୋକ ଲାଗିଥାଏ ସେତେବେଳେ ଆମର ମୁଣ୍ଡ ବିନ୍ଧା ହେଇଥାଏ, ମୁଣ୍ଡ ବୁଲାଇଥାଏ ଓ ପେଟରୁ ଗୁଡୁଗୁଡୁ ଶବ୍ଦ ମଧ୍ୟ ଆସିଥାଏ। ବା ପିଲାମାନେ ବଢିଆ, ତମେମାନେ ତ ସବୁ କିଛି ମନେ ରଖିଛ। ସେତେବେଳେ ସରିତା ମାଉସୀ ଖଟ ଖଟ କଲେ। ମା ଯେତେବେଳେ ପଚାରିଲେ ତ ସେ କହିଲେ ଯେ ତାଙ୍କର ଝିଅ ମାଳାର ବାନ୍ତି ଓ ତରଳ ଝାଡ଼ା ହେଉଛି, ସେ କିଛି ଖାଇପାରୁ ନାହିଁ, ସେ ବହୁତ ଦୁର୍ବଳ ଅନୁଭବ କରୁଛି। ସେ କହିଲେ ଯେ ଲାଗୁଛି ହସ୍ପିଟାଲ ଯିବାକୁ ହେବ। ମା ତୁରନ୍ତ ଲୁଣ ଓ ଚିନିର ଦ୍ରବଣ ପ୍ରସ୍ତୁତ କଲେ ଓ ସରିତା ମାଉସୀଙ୍କୁ ଦେଲେ ଓ କହିଲେ ଯେ ମାଳାକୁ ଧୀରେ ଧୀରେ ପିଆଇବା ପାଇଁ ଚେଷ୍ଟା କରନ୍ତୁ। ମା, ତମେ ମାଳାକୁ ଏହି ଲୁଣ ଓ ଚିନିର ଘୋଳ ପିଇବାକୁ କାହିଁକି ପରାମର୍ଶ ଦେଉଥିଲ? ପିଲାମାନେ, ଯେତେବେଳେ ଆମର ପେଟରେ କିଛି ରହେ ନାହିଁ ଏବଂ ଆମର ବାନ୍ତି ବା ତରଳ ଛାଡ଼ା ହୁଏ, ସେତେବେଳେ ଆମେ ଘରେ ପରିଷ୍କାର ପାଣିରେ ଲୁଣ ଓ ଚିନି ମିଶାଇ ରୋଗୀଙ୍କୁ ଧୀରେ ଧୀରେ ପିଆଇବା ଆବଶ୍ୟକ। ମାଳାର ପେଟରେ କିଛି ରହୁନଥିଲା ଏବଂ ତାର ଶରୀରରୁ ସମସ୍ତ ପାଣି ବାନ୍ତି ଓ ତରଳ ଛାଡ଼ା ଭାବରେ ବାହାରକୁ ଆସି ଯାଉଥିଲା। ତେଣୁ ଏହି ଲୁଣ ଓ ଚିନିର ଘୋଳ ତାକୁ ଟିକେ ଶକ୍ତି ଦେବ। ମୋର ସ୍କୁଲରେ ମୋର କ୍ରୀଡ଼ା ଶିକ୍ଷକ ମଧ୍ୟ ଆମକୁ ଖେଳିବା ପରେ ଲୁଣ ଓ ଚିନିର ଘୋଳ ପିଆଇଥାନ୍ତି, କିନ୍ତୁ କାହିଁକି? କାରଣ ରମେଶ, ଖରାରେ ଖେଳିବା ଦ୍ୱାରା ତମର ଶରୀରରୁ ଝାଳ ବାହାରିଥାଏ, ଏହି କାରଣରୁ ତମକୁ ହାଲିଆ ଅନୁଭବ ହେଇଥାଏ। ଏହି ଲୁଣ ଓ ଚିନିର ଘୋଳ ତମକୁ ତୁରନ୍ତ ଶକ୍ତି ଦେଇଥାଏ। ଆଚ୍ଛା, ଏବେ ବୁଝିପାରିଲି ତାକୁ ପିଇବା କ୍ଷଣି ଖେଳିବା ପାଇଁ ଶକ୍ତି କେଉଁଠାରୁ ଆସିଥାଏ। ତେଣୁ ବୁଝିପାରିଲ ସାଙ୍ଗମାନେ, ଲୁଣ ଓ ଚିନିର ଘୋଳ ବାନ୍ତି ଓ ତରଳ ଝାଡ଼ାରେ ତୁମକୁ କେତେ ସୁରକ୍ଷା ପ୍ରଦାନ କରିଥାଏ। ମାଳାର ବାନ୍ତି ଓ ତରଳ ଝାଡ଼ା କିଛି ସମୟ ମଧ୍ୟରେ ବନ୍ଦ ହେଇଯାଇଥିଲା। ମା ତାଙ୍କୁ ଲୁଣ ଓ ଚିନିର ଘୋଳ ପ୍ରତି 30 ମିନିଟରେ ପିଆଇବା ପାଇଁ ପରାମର୍ଶ ଦେଇଥିଲେ ଏବଂ ତାଙ୍କୁ ଖେଚେଡ଼ି ଦହି ପରି ସରଳ ଖାଦ୍ୟକୁ ଖାଇବା ପାଇଁ ପରାମର୍ଶ ଦେଇଥିଲେ। ମା, ଆମର ଶିକ୍ଷୟିତ୍ରୀ ଆମକୁ ବୁଝାଇଥିଲେ ଯେ ଆମେ ଛଣା ଖାଦ୍ୟ କମ୍ ଖାଇବା ଆବଶ୍ୟକ। ସେ କହିଥିଲେ ଯେ ଅଧିକ ଛଣା ଖାଦ୍ୟ ଖାଇବା ଦ୍ୱାରା ମେଦ ବହୁଳତା ଦେଖାଯାଇଥାଏ। କଣ ସତରେ? ମତେ ତ ପୁରୀ ବହୁତ ପସନ୍ଦ। ହଁ ମିନୁ, ତମର ଶିକ୍ଷୟିତ୍ରୀ ବିଲକୁଲ ଠିକ କହିଛନ୍ତି, ସନ୍ତୁଳିତ ଖାଦ୍ୟ ବହୁତ ଆବଶ୍ୟକ ଅଟେ। ଅନେକ ଥର କୌଣସି କାରଣବଶତଃ କମ୍ ଖାଇବା ଦ୍ୱାରା ରୋଗ ହେଇଥାଏ ଓ ଅଧିକ ଛଣାଛଣି ଖାଦ୍ୟ ଖାଇବା ଦ୍ୱାରା ମେଦ ବହୁଳତା ଦେଖାଦେଇଥାଏ। ଏଥିପାଇଁ ଆମକୁ ସନ୍ତୁଳିତ ଭୋଜନ ଖାଇବା ଆବଶ୍ୟକ, ବ୍ୟାୟାମ କରିବା ଆବଶ୍ୟକ ଏବଂ ପରିବେଶକୁ ସଫା ରଖିବା ଉଚିତ। ଆଚ୍ଛା, ତାହେଲେ ଏବେଠୁ ମୁଁ ପୁରୀ ଖାଇବି ଓ ସବୁଜ ପନିପରିବା ଏବଂ ଫଳ ମଧ୍ୟ ଖାଇବି। ପିଲାମାନେ, ଆମକୁ ସର୍ବଦା ଖାଇବା ସମାପ୍ତ କରିବା ଆବଶ୍ୟକ। ଆମେ ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ, କାରଣ ଅନେକ ଘରେ ଅନେକ କାରଣରୁ ଖାଇବା ସଠିକ ଭାବରେ ମିଳିନଥାଏ। ମାଉସୀ, ଏବେ ମୁଁ ସବୁଦିନ ମୋର ଟିଫିନ ସମାପ୍ତ କରିବି। ଚାଲ ପିଲାମାନେ, ସବୁ କଥାକୁ ମନେ ରଖିବ, ଏବେ ଯାଅ, କିଛି ସମୟ ଯାଇ ଖେଳି ଦେଇ ଆସ, ତାପରେ ଠିକ ସମୟରେ ଘରକୁ ଫେରି ଆସିବ। ସବୁ ପିଲାମାନେ ମାଉସୀଙ୍କୁ ଧନ୍ୟବାଦ ପ୍ରଦାନ କରି ଖେଳିବାକୁ ଚାଲିଗଲେ। ସାଙ୍ଗମାନେ, ଆଶା କରୁଛି ତୁମମାନଙ୍କୁ ଖାଦ୍ୟର ସ୍ୱାଦ ଠାରୁ ପାଚନ ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଜାଣି ମଜା ଆସିଥିବ। ତୁମେମାନେ ଯାହା ଶିଖିଲ ତାକୁ ମନେ ରଖିବ।
ଏବେ ସର୍ବଦା ସ୍ୱାସ୍ଥ୍ୟକର ଖାଇବା, ସୁସ୍ଥ ରହିବା।